ରାଜଧାନୀରେ ନୂଆ ଲୁଟେରା ଗ୍ୟାଙ୍ଗ ବରଯାତ୍ରୀ ସହ ପଶିଲେ କନ୍ୟା ଘରୁ ସବୁ ଲୁଟି ନେଲେ। ନୂଆ ଉପାୟରେ ମେଡିସିନ ଦୋକାନରୁ ଲୁଟ କରୁଥିବା ଲୁଟେରା ଗ୍ୟାଙ୍ଗକୁ ଧରିବାକୁ ପୋଲିସ ନାକେଦମ ହେବା ପରେ ଏବେ ସାମ୍ନାକୁ ଆସିଛି ଆଉ ଏକ ଲୁଟେରା ଗ୍ରୁପ। ଗ୍ୟାଙ୍ଗରେ ଅଛନ୍ତି ଜଣେ ଯୁବକ ଓ ଜଣେ ନାବାଳକ। ଗତ 23 ତାରିଖରେ କେଶୁରା ନିକଟରେ ଥିବା ଏକ କଲ୍ୟାଣ ମଣ୍ଡପରେ ଚାଲିଥିବା ବାହାଘରର ସିସିଟିଭି ଫୁଟେଜ ଉପରେ ନଜର ପକାନ୍ତୁ। ଜଣେ ଯୁବକ ଆସି ଏପଟ ସେପଟ ହେବା ସହ ସମସ୍ତଙ୍କ ସହ କଥା ମିଳାମିଶା କରୁଛନ୍ତି। ଏହାରି ଭିତରେ ଜଣେ ନାବାଳକ 2 ଲକ୍ଷ ଟଙ୍କା ସୁନା ଗହଣା ଥିବା ଭ୍ୟାନିଟି ଧରି ବାହାରି ଆସୁଛି। ପରେ ଦୁଇଜଣ ବାହାଘର ସ୍ଥଳରୁ ଚମ୍ପଟ ମାରୁଛନ୍ତି। ଭଉଣୀ ଗୋଟେ ଛୋଟ ଛୁଆଟା ଧରିଦେଲେ, ସେମାନେ ସେ ଛୁଆଟା ଯେତେବେଳେ କାନ୍ଦିକି ଆଉ ସେ ଟିକେ ବାହାରକୁ ପଳେଇ ଆସିଛି, ମାନେ ସେ ଗେଟ୍ ଭଉଣୀ ଟିକେ ପଳେଇ ଆସିଛି, ତା ପାଖରେ ସୁନା ଗହଣା ଥିଲା ସେ ବ୍ୟାଗ୍ଟା, ତାକୁ ଗୋଟେ ପିଲା ଉଠେଇ ନେଇ ପଳେଇ ଯାଇଛି ଆଉ। ସେ ସିସି କ୍ୟାମେରାରେ ଯାହା ଆମେ ଦେଖିଲୁ, ସିଏ ଛୋଟ ପିଲାଟେ 10-12 ବର୍ଷ ପିଲା ହବ, ଆଉ ତାକୁ ଗୋଟେ ଗାଇଡ୍ କରୁଛି ସେ ବି 30-40 ବର୍ଷର ଲୋକଟା। 23 ତାରିଖରେ ଚୋରି ହେବା ପରେ 24 ତାରିଖରେ ଶହୀଦନଗର ଥାନାରେ ଏତଲା ଦେଇଥିଲେ ଅଭିଯୋଗକାରୀ। ହେଲେ ପୋଲିସ ଏତଲା ରଖିବାର 4 ଦିନ ପରେ ମଧ୍ୟ ପୋଲିସର ହାତ ଖାଲି। ସେପଟେ ପୋଲିସ ଠିକ୍ ଭାବେ ତଦନ୍ତ କରୁନଥିବା ଅଭିଯୋଗ କରିଛନ୍ତି ଚୋରିର ଶିକାର ହୋଇଥିବା ବ୍ୟକ୍ତି। ତେବେ ମାମଲାକୁ ଦେଖି ସିସିଟିଭି ଫୁଟେଜ ଆଧାରରେ ତଦନ୍ତ କରାଯାଉଥିବା କହିଛନ୍ତି ଭୁବନେଶ୍ୱର ଡିସିପି। ଶହୀଦନଗର ଥାନାରେ ଗୋଟିଏ ବିବାହ ମଣ୍ଡପରେ ଚୋରି ସମ୍ବନ୍ଧିତ ମାମଲା ରୁଜୁ ହୋଇଛି, ପୋଲିସ ତଦନ୍ତ କରୁଛି। ଯେଉଁ ସିସିଟିଭି ଫୁଟେଜ ଆସିଛି ସେଥିରେ ଗୋଟିଏ କମ୍ ଉଚ୍ଚତାର ପିଲା ଦେଖାଯାଉଛି। ସିସିଟିଭିକୁ ଦେଖିକି ସାବାଳକ ନାବାଳକ କହିବା ଆମ ପକ୍ଷରେ ସମ୍ଭବପର ନୁହେଁ। ରାଜଧାନୀ ଭୁବନେଶ୍ୱରରେ ଏବେ ପ୍ରତିଦିନ ନୂଆ ନୂଆ ତରିକାରେ ଲୋକଙ୍କୁ ଲୁଟୁଛନ୍ତି ଲୁଟେରା। କିଛି ମାମଲାରେ ପୋଲିସକୁ ସଫଳତା ମିଳିଥିବା ବେଳେ ଆଉ କିଛି ମାମଲାରେ ପୋଲିସର ହାତ ଖାଲି। ଭୁବନେଶ୍ୱର କ୍ୟାମେରା ପର୍ସନ ସନାତନଙ୍କ ସହ ରୋଶନ ରଥଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।